ଅତି ସୁନ୍ଦର ଦିଶିଲା ହରି ବୋଲ ହୁଳହୁଳି ଉଛୁଳି ପଡ଼ିଲା ଛୁଇଁ ଛୁଇଁ ବହି ଗଲା ମଳୟ ପବନ ରହି ରହି ମହକିଲା ଅଗୁରୁ ଚନ୍ଦନ ଥେଇ ଥେଇ ନାଚୁଥିଲେ ଗୋପ ଗୋପୀ ଗଣ ସାହି ସାହି ବୁଲୁଥିଲା ନଗରୀ କୀର୍ତ୍ତନ ଚାହିଁ ଚାହିଁ ଉଡୁଥିଲେ ଶୁଆ ସାରି ଗଣ ଖାଇ ଖାଇ ଭୋଗ ବୁଲୁଥିଲେ କାହ୍ନୁ ଜାଣ ଗୋପପୁରେ ଘରେ ଘରେ ବୁଲିରେ ନୀଳମଣି ଖେଳୁଥିଲା ହୋଲିରେ ନୀଳମଣି ଖେଳୁଥିଲା ହୋଲିରେ ଅବିର ପକେଇ ବିମାନ ସଜେଇ ସବୁରି ଘରକୁ ଗଲେ ଜାତକ କାହାର ଜଣା ପଡ଼ିଲାନି ସବୁ ଆଚମ୍ବିତ ହେଲେ ଶେଷରେ ସବିଏ ପ୍ରବେଶ ହୋଇଲେ ଚନ୍ଦ୍ରସେନା ଘରେ ଯାଇ ବିମାନ ଆଗରେ ତାଟକକୁ ଦେଖି ଆଶ୍ଚର୍ଯ୍ୟ ହୋଇଲେ ରାଇ ଆହା ବିମାନ ପାଖକୁ ନ ଆସି ନ ସେଇ ଘର ଭିତରେ ରହିଲେ ଲଳିତାକୁ ଡାକି ଅତି ଗୋପନରେ ତାଟକ ଆଣ କହିଲେ ଜାଣିଯିବେ ଯଦି ଘର ଲୋକ ହେ ଅକାରଣେ ଦେବେ ମତେ ଦୁଃଖ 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 ହେ ଲଳିତା ହାତକୁ ଧରି କୁହନ୍ତି ରାଧିକା ତାଟକ ହଜିଛି ବୋଲି ଜାଣିଛି ମୁଁ ଏକା ଡରେ ମରେ ଘରେ ମୁହିଁ କହି ତ ନଥିଲି ଜାଣିଥିଲେ ଶାଶୁ ଦେଇଥାନ୍ତେ ମାଡ଼ ଗାଳି ଚାଲ କଳା କାହ୍ନୁକୁ ବୁଝେଇ କହିବୁ ତାଟକ ଆଣିଣ ମୋର ହାତରେ ତୁ ଦେବୁ ରାଧାର କଥାକୁ ଶୁଣି ଲଳିତା ଚଳିଲା କହ୍ନେଇର କାନେ ସବୁ ବୁଝେଇ କହିଲା ସବୁ ଶୁଣି ଗୋପ ଚୂଡ଼ାମଣି ହେ ତାଟକ ଦେଲେ ନାହିଁ